ପିଲେମାନେ, ଆଜି ଆମେ ଗୋଟେ ଗପ ଶୁଣିବା। ଗପଟିର ନାମ ହେଲା ମାଡ଼ହାଣ୍ଡି କଥା। ଗୋଟିଏ ଗ୍ରାମରେ ଚକୁଳିଆ ପଣ୍ଡା ନାମକ ଭିକାରୀ ବ୍ରାହ୍ମଣଟିଏ ରହୁଥିଲା। ସେ ଥିଲା ଭାରି ଗରିବ। ସେ ଆଉ ତା ମା' ସାଙ୍ଗ ହୋଇ ରହୁଥିଲେ। ଚକୁଳିଆ ପଣ୍ଡା ପ୍ରତିଦିନ ଭିକ ଆଣିବାକୁ ଯାଏ। ଯାହା ଆଣେ ସେ ମା' ପୁଅ ଦୁଇଜଣ ଆନନ୍ଦେ ଚଳିଯାଆନ୍ତି। ଚକୁଳିଆ ପଣ୍ଡା ଦିନେ ଗୋଟିଏ ଗାଁକୁ ଭିକ ମାଗିବାକୁ ଯାଇଥାଏ, କିନ୍ତୁ ସେହିଦିନ ତାକୁ କେହି ବି ଚାଉଳ ମୁଠାଏ ଦେଲେନି। ମନ ଦୁଃଖ କରି ଭାବିଲା ଯେ ଖାଲି ହାତଟାରେ କାହିଁକି ବା ଆଉ ଘରକୁ ଯିବି? ଘରେ ତ ଖାଇବାକୁ କିଛି ନଥିବ। ବୁଢ଼ୀ ମାଆଟି ବି ଭୋକରେ ମୋ ବାଟକୁ ଅନାଇ ବସିଥିବ। ଏମିତି ଭାବି ଭାବି ସେ ଯାଇ ଗୋଟିଏ ପଦ୍ମ ପୋଖରୀ କୂଳରେ ପହଞ୍ଚିଲା। ପୋଖରୀର ପାଣି ବହୁତ ପରିଷ୍କାର ଦେଖାଯାଉଥାଏ। ସେ ଭାବିଲା ଯେ ପାଣି ପିଇ ଭୋକ ମେଣ୍ଟାଇବ। ମନ ଦୁଃଖରେ ଆଞ୍ଜୁଳାଏ ପାଣି ପିଉଥାଏ ଓ ମନକୁ ମନ କହୁଥାଏ, ଭାତ ଖାଉ, ଡାଲି ଖାଉ, ସୁଆଦିଆ ତରକାରୀ ଖାଉ, ଉପମା ଖାଉ। ଏମିତି ମନକୁ ମନ କହି ହୋଇ ପାଣି ପିଉଥାଏ। ସେହି ପୋଖରୀରେ ଗଙ୍ଗାମାତା ରହୁଥିଲେ। ଚକୁଳିଆ ପଣ୍ଡାର ଏମିତି ଦୁଃଖ ଦେଖି ମାଆଙ୍କର ବହୁତ ଦୟା ହେଲା। ମା' ତ କାହାରି ବି ପେଟ ଉପାସରେ ରହିବାକୁ ଦିଅନ୍ତିନି। ସେଥିପାଇଁ ଗଙ୍ଗାମାତା ଚକୁଳିଆ ପଣ୍ଡା ଯାହା ଯାହା କହି ପାଣି ପିଉଥିଲା, ଗୋଟିଏ ହାଣ୍ଡିରେ ପୂରାଇ ଚକୁଳିଆ ପଣ୍ଡା ପାଖକୁ ଛାଡ଼ିଦେଲେ। ହାଣ୍ଡିଟି ଭାସି ଭାସି ଆସି ଚକୁଳିଆ ପଣ୍ଡା ପାଖରେ ପହଞ୍ଚିଲା। ଚକୁଳିଆ ପଣ୍ଡା ହାଣ୍ଡିଟିକୁ ଦେଖି ତା ପାଖକୁ ଆଣି ଦେଖିଲା ଯେ ସେ ଯେତେ ଦରବର ନାଁ କହି ପାଣି ପିଉଥିଲା, ସେହି ସବୁ ଦରବ ସେ ହାଣ୍ଡିରେ ଅଛି। ଚକୁଳିଆ ପଣ୍ଡା ହାଣ୍ଡିରୁ ଖାଦ୍ୟ ବାହାର କରି ସବୁ ଖାଇଲା। ଆଉ କିଛି ବଳିଯିବାରୁ ତା ମା' ପାଇଁ ବି ନେଇକି ଗଲା। ତା ମା' ବି ସେହି ଦରବ ଖାଇ ବହୁତ ଖୁସି ହେଲା ଓ ମନେ ମନେ କହିଲା ଯେ ଏମିତି ସୁଆଦିଆ ଖାଦ୍ୟ ସବୁଦିନ ମିଳନ୍ତା କି! ସନ୍ଧ୍ୟା ହୋଇ ରାତି ହେଲା। ବୁଢ଼ୀ ପୁଅକୁ ପଚାରିଲା, ଆରେ ପୁଅ, ଏଇ ହାଣ୍ଡିଟିକୁ କୋଉଠୁ ପାଇଲୁ କି? ଚକୁଳିଆ ପଣ୍ଡା ତା ମାଆକୁ ସବୁ କହିଲା। ଏହି କଥା ଶୁଣି ତା ମାଆ ତା ପୁଅକୁ କହିଲା, ଆରେ ପୁଅ, ଏତେ କଷ୍ଟ କରି ଗାଁ ଗାଁ କାହିଁକି ବୁଲିବୁ? କାଲି ସେଇ ପୋଖରୀ ପାଖକୁ ଯାଇ ଏମିତି କହି ଆଉ ଗୋଟିଏ ହାଣ୍ଡି ନେଇ ଆସିବୁ ଯେ ଆମେ ମାଆ ପୁଅ ଖାଇ ଖୁସିରେ ରହିବା। ଏମିତି କିଛି ଦିନ ଯାଏ। ଚକୁଳିଆ ପଣ୍ଡା ପ୍ରତିଦିନ ହାଣ୍ଡି ନେଇକି ଆସେ ଓ ମାଆ ପୁଅ ଖାଇ ଘରେ ଶୁଅନ୍ତି ଓ କାମଧନ୍ଦା ଆଉ କିଛି କଲେ ନାହିଁ। ଏମିତି କିଛି ଦିନ ଯାଏ। ଚକୁଳିଆ ପଣ୍ଡା ସେହି ପୋଖରୀକୁ ଯାଇ ଭାତ ଖାଉ, ଡାଲି ଖାଉ କହି ପାଣି ପିଉଥାଏ। ଗଙ୍ଗାମାତା ଭାବିଲେ ଯେ ଏ ମାଆ ପୁଅ ବହୁତ ଅଳସୁଆ ହୋଇଗଲେଣି, ଏମାନଙ୍କୁ ପାନେ ଦେବାକୁ ପଡ଼ିବ। ଏହା ଭାବି ଗଙ୍ଗାମାତା ଗୋଟିଏ ହାଣ୍ଡିରେ ବିଧା, ଗୋଇଠା, ଚାପୁଡ଼ା, ରାମ୍ପୁଡ଼ା ସବୁ ଭର୍ତ୍ତି କରି ପଠାଇଦେଲେ। ଚକୁଳିଆ ପଣ୍ଡା ଖୁସି ହୋଇ ହାଣ୍ଡିଟି ଖୋଲିଲା ବେଳକୁ ମାଡ଼ରେ ବର୍ଷିବାକୁ ଲାଗିଲା। ମାଡ଼ରୁ ବଞ୍ଚିବା ପାଇଁ ସେ ହାଣ୍ଡିର ଢାଙ୍କୁଣୀଟି ଦେଇଦେଲା। ତାପରେ ମାଡ଼ ବନ୍ଦ ହୋଇଗଲା। ଚକୁଳିଆ ପଣ୍ଡାଟି ଭାବିଲା ଯେ ଏହି ସବୁ ମୋ ମା' ପାଇଁ ହେଲା। ମୁଁ ତା ବୁଦ୍ଧିରେ ପ୍ରତିଦିନ ଏଠାକୁ ଆସେ। ତେଣୁ ସେ ହାଣ୍ଡିଟି ତା ମା' ପାଇଁ ବି ନେଇଗଲା। ତା ମା' ଯେତେବେଳେ ଖୁସିରେ ହାଣ୍ଡିଟି ବାହାର କରି ଖାଇବାକୁ ଗଲା, ଢାଙ୍କୁଣୀଟି ଖୋଲେ ତ ତା ଉପରେ ବି ମାଡ଼ର ବର୍ଷା ହେବାକୁ ଲାଗିଲା। ଢାଙ୍କୁଣୀଟୁ ଅତି ଶୀଘ୍ର ଦେଇଦେଇ ବାଡ଼ିପଟର ଖତଗଦାରେ ନେଇ ରଖିଦେଇ ଆସିଲା ଓ ତାପରେ ସେହିଦିନଠାରୁ କାମଧନ୍ଦା କରି ମା ଓ ପୁଅ ପେଟ ପୋଷିଲେ ଓ ଖୁସିରେ ରହିଲେ। ଏମିତି କିଛି ଦିନ ଯାଏ ସେମାନେ ଖୁସିରେ ରହିଲେ। ଏଥିରୁ ଆମେ ଶିଖିଲେ କ'ଣ? ଅତି ଲୋଭ ବିନାଶକାରୀ ଅଟେ।